କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ବରତଲି ଗ୍ରାମଠାରେ ଟୋକି ପର୍ବ ମହାସମାରୋହ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ସାଂସଦ ଅର୍କ କେଶରୀ ଦେଓ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଇନଜୀବୀ ସୁଶୀଲ କୁମାର ରାଓ ଯୋଗ ଦେଇଥିଲେ। ଦେଖିବା ରିପୋର୍ଟ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ବରଦଲି ଗ୍ରାମଠାରେ ଟୋକି ପର୍ବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ତେବେ ପୌଷ ମାସର ଶେଷ ରବିବାର ଆୟୋଜିତ ହୋଇଥାଏ ଆଦିବାସୀମାନଙ୍କ ମୁଖ୍ୟ ପର୍ବ ଟୋକି ପର୍ବ। ଏଥିନିମନ୍ତେ ଗୁରୁବାର ଦିନ ଗୁରୁପୂଜା, ଶୁକ୍ରବାର ଦିନ ସୁଖରେ ଖାଇବା ପିଇବା ଏବଂ ଶନିବାର ଦିନ ଆନନ୍ଦରେ ଧାଇଁବା ବା ଗାଁ ପରିକ୍ରମା କରିବା ଆୟୋଜିତ ହୋଇଥାଏ। ରବିବାର ଦିନ ସକାଳୁ ସକାଳୁ ଟୋକି ପର୍ବ ଆୟୋଜିତ ହୋଇଥିବା ଗ୍ରାମରେ ଜହ୍ନି ପୂଜାରୀ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରିବା ସହିତ ଆଖପାଖ ଅଞ୍ଚଳରୁ ଆସିଥିବା ପର୍ବ ନିମନ୍ତେ ଉଦ୍ଦିଷ୍ଟ ମିଣ୍ଡା ବା ଗଡ଼ରାକୁ ଧଳା କପଡ଼ା ଗୁଡ଼ାଇ ଶୋଭାଯାତ୍ରାରେ ଧରଣୀଗୁଡ଼ା ବା ମନ୍ଦିର ଭାଣିଥିଲେ। ପୂଜାର୍ଚ୍ଚନା ପରେ ଟୋକି ପର୍ବରେ ବଳି ଦିଆଯାଇଥିବା ଗଡ଼ରାର ମାଂସ କାଟି କାଟି ସମସ୍ତେ ନିଜ ନିଜ ଗାଁକୁ ନେବା ପାଇଁ ଏକ ରକମର ପ୍ରତିଯୋଗିତା ଲାଗି ରହେ। ତେବେ ପରିସ୍ଥିତି ବେଳେବେଳେ ଅଣାୟତ ହୋଇପଡ଼େ। ଟୋକି ପର୍ବର ପ୍ରସାଦ ସ୍ୱରୂପ ଏହି ମାଂସ ଖଣ୍ଡକ ଜମିରେ ପୋତିବା ଦ୍ୱାରା ଜମି ଉର୍ବରତା ବୃଦ୍ଧି ହୋଇଥାଏ ଏବଂ ଅଧିକ ଉତ୍ପାଦନ ହୋଇଥାଏ ବୋଲି ଆଦିବାସୀମାନଙ୍କର ବିଶ୍ୱାସ ରହିଛି। ଟୋକି ମରା ପର୍ବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଗେ ଟୋକି ମାନେ କୁଆଁରୀ ଝିଅକୁ ବଳି ଦିଆଯାଉଥିଲା, କ୍ରମଶଃ ଏଇଟା ଅପଭ୍ରଂଶ ହୋଇକରି ବର୍ତ୍ତମାନ ମେଣ୍ଢା ବା ମେରିଆକୁ ବଳି ଦିଆଯାଉଛି। ଆର ବଳିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର କନ୍ଧ ବା ଆଦିବାସୀ ସମ୍ପ୍ରଦାୟର ପ୍ରତ୍ୟେକ ଗାଁରେ ଅମଳ ଭଲ ହେବା ଫସଲ ଏବଂ ତା ସହିତ ସମସ୍ତେ ସୁଖରେ ରହିବେ। ଏହି ଉଦ୍ଦେଶ୍ୟ ନେଇକରି ଆମର ଆଦିବାସୀ ପରମ୍ପରାରେ ପ୍ରତିବର୍ଷ ଟୋକିମରା ପର୍ବ ଅନୁଷ୍ଠିତ ହେସି। ଆଉ ପ୍ରତିବର୍ଷ 12 ବର୍ଷରେ ଥରେ ଏଭଳିଆ ଟୋକିମରା ପର୍ବ ଅନୁଷ୍ଠିତ ହେସି, ଯେନ୍ଟାକି ଏ ବର୍ଷ ଆମର ବରଦଳି ଗାଁରେ ହେଇଛେ। ଆଉ ଏଥର ଏକା ଫାଇନାଲ୍ ହେବା, ଆର ବର୍ଷ କେନ୍ ଜାଗାରେ ହେବା। ପୂର୍ବକାଳରେ ଏହି ପର୍ବ ଟୋକି କୁଆଁରୀ ଟୋକିକୁ ଆଣିକରି ବଳି ଦିଆ ହେଇକରି ଏ ପର୍ବ ପାଳନ ହେଉଥିଲା। ତାର ପରବର୍ତ୍ତୀ କାଳରେ ବର୍ତ୍ତମାନ ଏବେ ମଦା ଆମର କଳାହାଣ୍ଡିଆ ଭାଷାରେ ଗଡ଼ରା କହୁ, ସେ ଗଡ଼ରା ବଳି ଦେଇକରି ଆଣିକରି ଏ ପର୍ବ ପାଳନ କରାଯାଏ। ଏଥିରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ସାଂସଦ ଅର୍କ କେଶରୀ ଦେଓ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଇନଜୀବୀ ସୁଶୀଳ କୁମାର ରାଉତ, ବନଜୀବାସିନୀ ମହାପାତ୍ର, ବିପିନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଅନ୍ୟପଟେ ଏହି ପର୍ବକୁ ଶୃଙ୍ଖଳିତ କରିବା ପାଇଁ 2 ସେକ୍ସନ୍ ପୋଲିସ ଫୋର୍ସ ମୁତୟନ ସମେତ ଜୟପାଟଣା ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ ଓ କଲମପୁର ଫାଣ୍ଡି ଅଧିକାରୀ ମନୋରଞ୍ଜନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବଡ଼କୋଟରୁ ଫାଣ୍ଡି ଅଧିକାରୀ ଜୟଦେବ ତାରିଣୀ ମଧ୍ୟ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଦୁଷ୍ମତ ପାର୍ଯ୍ୟ ସିଂଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।